ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଓଡ଼ିଶା 24/7 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଦେଖିବା ଆଜିର ମୁଖ୍ୟ ଖବର। ସବୁଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। କରୋନା ଭାଇରସ ସଂକ୍ରମଣର ଲକ୍ଷଣ କ'ଣ, ଜାଣିବେ କେମିତି? ଚୀନରେ ବ୍ୟାପିଥିବା କରୋନା ଭାଇରସ ଯୋଗୁଁ ଏବେ ଯାଏଁ ପାଖାପାଖି 425 ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ଚୀନରେ ଆରମ୍ଭ ହୋଇଥିବା କରୋନା ଭାଇରସର ସଂକ୍ରମଣ ସାରା ବିଶ୍ୱକୁ ବ୍ୟାପି ସାରିଛି। ବିଶ୍ୱବ୍ୟାପୀ ବୈଜ୍ଞାନିକ ଏହାର ଚିକିତ୍ସା ଖୋଜିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଏବେ ଯାଏଁ ସଫଳତା ମିଳିପାରିନାହିଁ। ଆସନ୍ତୁ ଜାଣିବା ଯେ କରୋନା ଭାଇରସ ଦ୍ୱାରା ଆପଣଙ୍କ ଶରୀରରେ କିଭଳି ପରିବର୍ତ୍ତନ ହୋଇଥାଏ ଏବଂ ଏହି ଭାଇରସ ବ୍ୟାପିବା ଫଳରେ ଶରୀରରେ କି କି ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଉଥିବା 99 ରୋଗୀଙ୍କ ବିଷୟରେ ଲନ୍ସେଟ୍ ମେଡିକାଲ ଜର୍ନାଲରେ ପ୍ରକାଶିତ କରାଯାଇଛି। କରୋନା ଭାଇରସର ଯେତେ ରୋଗୀ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଥଣ୍ଡା, କାଶର ସମସ୍ୟା ହେବା ସହ ନିମୋନିଆର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ରୋଗୀଙ୍କ ଫୁସଫୁସରେ ପାଣି ଭରି ଯାଇଥାଏ। କରୋନା ରୋଗୀଙ୍କର ଜ୍ୱର, କାଶ ସମସ୍ୟା ହେବା ସାଧାରଣ। ଏହା ବ୍ୟତୀତ ଅନେକ ଲୋକ ଏପରି ମଧ୍ୟ ଅଛନ୍ତି, ଯେଉଁମାନେ କରୋନା ଯୋଗୁଁ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଭୋଗ କରୁଛନ୍ତି। ଅନେକ ରୋଗୀ କହିଛନ୍ତି ଯେ ଶରୀରରେ କରୋନାଗ୍ରସ୍ତ ହେବା ଫଳରେ ଏମାନଙ୍କର ମାଂସପେଶୀ ଓ ମୁଣ୍ଡରେ ଅତ୍ୟନ୍ତ ଯନ୍ତ୍ରଣା ଅନୁଭବ ହେବା ସହ ଅନେକ ବ୍ୟକ୍ତିଙ୍କ ଗଳାରେ ବଥା ସମସ୍ୟା ଥିଲା। ଲନ୍ସେଟ୍ କୁହାଯାଇଛି ଯେ ଏହି ଭାଇରସ ଯୋଗୁଁ ଯେଉଁ ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କଠାରେ ପୂର୍ବରୁ କୌଣସି ରୋଗ ଦେଖାଯାଇ ନଥିଲା, କିନ୍ତୁ ଏମାନେ ପ୍ରଚୁର ମାତ୍ରାରେ ସିଗାରେଟ୍ ପିଉଥିଲେ। ସିଗାରେଟ୍ ପିଇବା ଦ୍ୱାରା ତାଙ୍କ ଫୁସଫୁସ ଦୁର୍ବଳ ହୋଇଯାଉଥିଲା ଏବଂ କରୋନା ସହଜରେ ସେମାନଙ୍କୁ ଆକ୍ରାନ୍ତ କରିଥିଲା। ଡାକ୍ତରଙ୍କ କହିବା ଅନୁସାରେ, ଯେଉଁ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ନଥାଏ, ସେମାନଙ୍କୁ କରୋନା ଭାଇରସ ଶୀଘ୍ର ଆକ୍ରାନ୍ତ କରିଥାଏ। କରୋନା ଭାଇରସ ଠାରୁ ବର୍ତ୍ତିବାର ଉପାୟ: ଏହି ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ବ୍ୟାପିଥାଏ। ଏଥିପାଇଁ ମାସ୍କ ଉପଯୋଗ କରନ୍ତୁ ଏବଂ ଜନଗହଳିପୂର୍ଣ୍ଣ ରାସ୍ତାକୁ ବା ସ୍ଥାନକୁ ଯାଆନ୍ତୁ ନାହିଁ। ନିଜ ଆଖପାଖ ମାହୋଲରେ ପ୍ରତି ସତର୍କ ରୁହନ୍ତୁ ଏବଂ କାଶିବା, ଛିଙ୍କିବା ସମୟରେ ମୁହଁ ଏବଂ ନାକକୁ ରୁମାଲରେ ଘୋଡ଼ାନ୍ତୁ। ନାକ, କାନ କିମ୍ବା ମୁହଁକୁ ଛୁଇଁବା ପୂର୍ବରୁ ଏବଂ ପରେ ହାତକୁ ସାବୁନ ଓ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।